ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖା ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ମାର୍ଚ୍ଚ 2024ଟି ଆପଣଙ୍କର କିପରି ରହିବ? ବୁଧଙ୍କ ସ୍ଥିତି ଅନୁସାରେ ମାର୍ଚ୍ଚ ମାସରେ କ'ଣ ରହିଛି ଆପଣଙ୍କ ପାଇଁ? କେଉଁ ଗ୍ରହର ଶୁଭ ଫଳ ଯୋଗୁଁ ଆପଣ ଲାଭବାନ ହେବେ ଏବଂ କେଉଁ ଗ୍ରହର ଅଶୁଭ ପ୍ରଭାବ ଯୋଗୁଁ ଆପଣଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି କନ୍ୟା ରାଶି ମାର୍ଚ୍ଚ ମାସ 2024ର ମାସିକ ରାଶିଫଳ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ଷଷ୍ଠ ଘରେ ସୂର୍ଯ୍ୟ, ଶନି, ବୁଧ ତିନି ଗ୍ରହ ଏକ ସାଥିରେ ରହିଛନ୍ତି। ଅଷ୍ଟମ ଘରେ ଗୁରୁ ରହିଛନ୍ତି, ପଞ୍ଚମ ଘରେ ଶୁକ୍ର ମଙ୍ଗଳ, ସପ୍ତମ ଘରେ ରାହୁ, ଲଗ୍ନରେ କେତୁ ବିରାଜମାନ ଅଛନ୍ତି। କନ୍ୟା ରାଶି ବାଲେ, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶୁକ୍ରଦେବ, କ୍ୟାରିୟରର ହେଉଛନ୍ତି ବୁଧଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଭାଗ୍ୟଟି ଏହି ମାସ କେତେ ପରସେଣ୍ଟ ସାଥ୍ ଦେବ ଏବଂ ତା ସହ ଆପଣଙ୍କର କ୍ୟାରିୟରଟା କିପରି ରହିବ। ଆପଣଙ୍କର ଭାଗ୍ୟାଧିପତି ଶୁକ୍ରଦେବ, ଶୁକ୍ରଙ୍କର ସ୍ଥିତି ଭଲ ରହିଛି ଫ୍ରେଣ୍ଡସ୍, ତଥାପି କାମରେ ଟିକେ ହେଳା ଦେଖାଯିବ। ହେବାକୁ ଯାଉଥିବା କାମରେ ବିଳମ୍ବତା ଦେଖାଯିବ। ଆପଣ ଗୋଟେ ପ୍ଲାନ୍ କରିଥିବେ, ପ୍ଲାନ୍ ଅନୁସାରେ କାମରେ ବିଳମ୍ବତା ଦେଖାଦେଇପାରେ। ଏବଂ ଯଦି ବି ଏହି ମାସରେ କିଛି ଶୁଭ କଥା ଯଦି ଉଠାଇବାକୁ ଚାହୁଁଛନ୍ତି, ବିବାହ କଥା, ବ୍ରତ, ଘର ପ୍ରତିଷ୍ଠା, ଏସବୁ ଯଦି କିଛି କଥା ଉଠାଇବାକୁ ଚାହୁଁଛନ୍ତି ତ ଭାବିଚିନ୍ତି ଉଠାଇବା ଆବଶ୍ୟକ, କାରଣ ଶୁଭ କାର୍ଯ୍ୟରେ ବିଳମ୍ବତା ମଧ୍ୟ ଦେଖାଦେଇପାରେ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ଟା ଭଲରେ ଚାଲିବ, ବିଜନେସ୍ରେ ଭଲ ଇନକମ୍ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି ବୋଇଲେ ଏହି ଯେଉଁ ମାର୍ଚ୍ଚ ମାସ ବିଜନେସ୍ ବାଲାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେଉଁମାନେ ଠିକାଦାରୀ କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବଢ଼ିଆ ରହିଛି। ହାତକୁ ଟଙ୍କା ଆସିବ ଏବଂ ନିଜର ମନର ଚିନ୍ତାଟା ଦୂର ହେବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି। ସ୍ୱାସ୍ଥ୍ୟଟା 7 ମାର୍ଚ୍ଚ ପରେ ଭଲ ରହିବ ଅଧିକା, କାରଣ 7 ମାର୍ଚ୍ଚରେ ବୁଧଦେବ ରାଶି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଘରକୁ ଯିବେ। ବର୍ତ୍ତମାନ ବୁଧଦେବ ଆପଣଙ୍କର ଷଷ୍ଠ ଘରେ ରହିଛନ୍ତି, ତେଣୁ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଆପଣ ସହୁଛନ୍ତି ତ ସେଇ ସବୁ ସମସ୍ୟାଟା ଆପଣଙ୍କର ଦୂର ହେବ 7 ମାର୍ଚ୍ଚ ପରେ। ଷଷ୍ଠ ଘରେ ବୁଧଦେବ ରହିବା, ଅର୍ଥାତ୍ ଆପଣଙ୍କ ରାଶିର ଆରାଧ୍ୟପତି ବୁଧଦେବ ଷଷ୍ଠ ଘରେ ରହିବା, କ'ଣ ହେବ ନା ସ୍ୱାସ୍ଥ୍ୟଜନିତ ସମସ୍ୟା ନ ଚାହିଁକି ବି ଆପଣଙ୍କୁ ଦେଖାଦେଇପାରେ। 7 ମାର୍ଚ୍ଚ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଶିକ୍ଷା ବିଷୟରେ ଜାଣିବା। ଶନିଦେବ ଷଷ୍ଠ ଘରେ ରହିଛନ୍ତି। ଆପଣଙ୍କ ପଞ୍ଚମ ଘରର ମାଲିକ ଶନିଦେବ, ଶନିଦେବ ନିଜ ଘରେ ରହିଛନ୍ତି କିନ୍ତୁ 12ତମ ଘରେ ଦୃଷ୍ଟି ପକାଉଛନ୍ତି। ପଢ଼ାରେ ଟିକେ ଆପଣଙ୍କୁ ଚିନ୍ତା ଲାଗିପାରେ ଏବଂ ପଢ଼ାକୁ ନେଇ ଆପଣ ବିଦେଶ ମଧ୍ୟ ଯାଇପାରନ୍ତି ଏବଂ କିଛି ଗୋଟେ ଏମିତି ଗୋଟେ ସମସ୍ୟା ଦେଖାଦେଇପାରେ ବିଦ୍ୟାର୍ଥୀମାନେ, ଆପଣଙ୍କୁ ବହୁତ ସାରା ଟେନସନ୍ ମଧ୍ୟ କରାଇବ, ନ ଚାହିଁକି ବି ଆପଣଙ୍କୁ ବ୍ଲେମ୍ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ଟିକେ ଜାଗୃତ ଏବଂ ତା ସହ ଯେତେ ଯାହା ଟେନସନ୍ ଥିଲେ ମଧ୍ୟ ସଫଳତା ଆପଣଙ୍କ ପାଇଁ ସୁନିଶ୍ଚିତ ଅଟେ, ଅର୍ଥାତ୍ ସଫଳତା ଆପଣଙ୍କୁ ମିଳିବ ହିଁ ମିଳିବ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଏହି ମାର୍ଚ୍ଚ ମାସଟି ବଢ଼ିଆ ରହିଛି। ଲଭ୍ ରିଲେସନସିପ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ଟା ଆପଣଙ୍କର ଭଲ ରହିଛି। ଶନିଦେବ ନିଜ ଘରେ ରହିଛନ୍ତି ତ ଭଲ ହିଁ ରହିଛି, କାରଣ ନିଜ ଘରର ମାଲିକ ନିଜ ଘରେ ରହିବା ଶୁଭ ଫଳ ପ୍ରଦାନ ହିଁ କରିଥାନ୍ତି। ଶନିଦେବ ଯେଉଁ ଘରେ ରହିଥାନ୍ତି ସେହି ଘରେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଯେଉଁ ଘରେ ଶନିଦେବଙ୍କ ଦୃଷ୍ଟି ପଡ଼ିଥାଏ ସେହି ଘରରେ କରିଥିବା କର୍ମ ଅନୁସାରେ ଫଳଟା ପ୍ରଦାନ କରିଥାନ୍ତି ଏବଂ ଦୁଇ ଲଭମେଣ୍ଟଙ୍କର ଫିଲିଙ୍ଗସଟା ମ୍ୟାଚ୍ କରିବ, ଫିଲିଙ୍ଗସ୍ ଏବଂ ଆଟ୍ରାକ୍ସନ୍ ବଢ଼ିବ, ଯେଉଁଥିପାଇଁ ଆପଣ ଦୁଇ ଜଣ ଜଣଙ୍କୁ ଆହୁରି ଅଧିକା ଜାଣିବାକୁ ଚେଷ୍ଟା କରିବେ ଏବଂ ପ୍ରେମଟା ଆପଣଙ୍କର ଅଧିକରୁ ଅଧିକା ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଗୁରୁ ଅଷ୍ଟମ ଘରେ ରହିଛନ୍ତି। ଦେଖନ୍ତୁ, ଗୁରୁ ଅଷ୍ଟମ ଘରେ ରହିବା ଭଲ ନାହିଁ। ସପ୍ତମ ଘରେ ପୁଣି ରାହୁ ରହିଛନ୍ତି, ଗଡ଼ବଡ଼ ଦେଖାଯିବ। କେମିତିକା ଗଡ଼ବଡ଼? ଆପଣଙ୍କର ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ କିମ୍ବା ନିଜ ସ୍ୱାସ୍ଥ୍ୟ ଏବଂ କିଛି ଆର୍ଥିକ ସମସ୍ୟା ଦୁଇ ଦାମ୍ପତ୍ୟଙ୍କ ଭିତରେ ଦେଖାଦେଇପାରେ। ତେଣୁ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି। ଏହି ଯେଉଁ ସପ୍ତମ ଘରେ ରାହୁ ରହିବା, ଆପଣଙ୍କର କିଛି ଜିନିଷ ହଜିବା, କିଛି ଇମ୍ପୋର୍ଟାନ୍ସ ଜିନିଷ ଆପଣ ଗୋଟେ ଜାଗାରେ ରଖିଥିବେ କିନ୍ତୁ ତାକୁ ବାରମ୍ବାର ଖୋଜି ଛୋଟ ଛୋଟ କଥାରେ କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ। ନ କହିଥିଲା କଥାଟା ମଧ୍ୟ କହିଛି ବୋଲି ମଧ୍ୟ କଥାଟା ଦେଖାଦେଇପାରେ। ସପ୍ତମ ଘରେ ରାହୁ ଗଡ଼ବଡ଼ ହିଁ କରେଇଥାନ୍ତି, କାରଣ ରାହୁ ଗୋଟେ ଛାୟା ଗ୍ରହ ଅଟନ୍ତି। ତେଣୁ ରାହୁ ସପ୍ତମ ଘରେ ରହି ଆପଣଙ୍କର ଦାମ୍ପତ୍ୟ ଜୀବନଟାକୁ ଗଡ଼ବଡ଼ରେ କରିବେ। ଏବଂ ଲଗ୍ନରେ କେତୁ ରହିଛନ୍ତି। ମାର୍ଚ୍ଚ ମାସରେ ଆପଣ ଯାହା ବି ଡିସିସନ୍ ନେବେ, କିଛି ମହଙ୍ଗା ଜିନିଷ କିଣିବେ, କିଛି ଶୁଭ କାର୍ଯ୍ୟର କଥାବାର୍ତ୍ତା ଯାହା ବି କରିବେ, ଭାବି ଚିନ୍ତିକି କରିବା ଉଚିତ। ଲଗ୍ନରେ କେତୁ ରହିବା, ଯିବା ଜାଗାରେ ଅସଫଳତା ମିଳିବା ସହ କିଛି ଲୋକ ଆପଣଙ୍କୁ ଜେଲସ୍ ମଧ୍ୟ କରିପାରନ୍ତି। କେମିତିକା ଜେଲସ୍ ମାନେ ଆପଣଙ୍କର ପ୍ଲାନ୍ରେ ପାଣି ଛାଡ଼ିବାକୁ ଚେଷ୍ଟା କରିବେ, ଅର୍ଥାତ୍ ଆପଣଙ୍କ ପ୍ଲାନ୍ଟା କେମିତି ବେକାର ଯାଉ ସେମିତିଆ ଭାବିବେ ମଧ୍ୟ। ଆପଣ ତାଙ୍କର କିଛି ବି କରିନଥିବେ, ଆପଣ ତାଙ୍କୁ ବହୁତ ସାହାଯ୍ୟ କରିଥିବେ, କିନ୍ତୁ କେତୁ ଏଠି ଗୋଟେ ନେଗେଟିଭ୍ ପ୍ରଭାବଟା ପକାଇବେ। ଆପଣଙ୍କର ଆଖପାଖ ଲୋକ ଆପଣଙ୍କୁ ଦେଖିଲେ ଚିଡ଼ଚିଡ଼ ହେଲା ଭଳିଆ ମଧ୍ୟ ଦେଖାଦେଇପାରେ। ତେଣୁ ସତର୍କ ହେଇ ରହିବା ଉଚିତ। କ'ଣ କରିବେ ପ୍ରତିକାର? ଦେଖନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲରେ ଚାଲିବ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଗୁରୁ ଅଷ୍ଟମ ଘରେ ରହି ଟିକେ ଗଡ଼ବଡ଼ କରାଉଛନ୍ତି, ତେଣୁ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏବଂ ଗୋଟେ କଥା ମାନି ଚଳନ୍ତୁ, କନ୍ୟା ରାଶି ବାଲେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଅସମ୍ଭବ କାମ ଗୁଡ଼ାକ ମଧ୍ୟ ସମ୍ଭବ ହେବାକୁ ଲାଗିଥାଏ। ଯେଉଁଟା ଆପଣଙ୍କର ଲାଗୁଛି କି ଏଇଟା ହେଇପାରିବନି, ଏଇଟା ସମ୍ଭବ ନୁହେଁ, ଏଇଟା ମୁଁ ଯେତେ ପୂଜା କଲେ ମଧ୍ୟ ହେଇପାରିବନି, ଏମିତିଆ କାମ ମଧ୍ୟ ସମ୍ଭବ ହେଇଥାଏ, ନିଶ୍ଚିତ ଭାବରେ ହେଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରି ପୂଜା ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରିବା ଆପଣଙ୍କ ପାଇଁ ଭଲ। ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିବ ତାହା ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଚେଞ୍ଜ ଦେଖିବାକୁ ଆପଣ ପାଇବେ। ଯଦି ତାଙ୍କୁ କିଛି ଗୋଟେ ରୋଗ ଯଦି ଘାରି ରହୁଛି, ତାଙ୍କର ରୋଗ ମଧ୍ୟ ଠିକ୍ ହେବ। ଏବଂ ତା ସହ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଏରିଆରେ ପାରା ଗୁଡ଼ାକ ଆସୁନାହାନ୍ତି, ତ ଆପଣ ଅନ୍ୟ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରନ୍ତି। କାହିଁକି ପକ୍ଷୀମାନଙ୍କୁ ନଚେତ୍ ପାରାମାନଙ୍କୁ ଖାଇବାକୁ ଦେବାକୁ କହିଲି ନା, ରାହୁ ସପ୍ତମ ଘରେ ରହିବା ଏବଂ କେତୁ ଲଗ୍ନରେ ରହିବା, କିଛି ଯଦି ଆପଣ ପାରାମାନଙ୍କୁ ଖାଇବାକୁ ଦେବେ ତ ସେହି ପାରା ଗୁଡ଼ାକଙ୍କ ଶରୀରରେ ରାହୁ ବିରାଜମାନ ଥାନ୍ତି ଏବଂ ରାହୁର ଯାହା ବି କୁପ୍ରଭାବ ପଡ଼ୁଥିବ ତାହା ଖଣ୍ଡନ ହେବାକୁ ଲାଗିବ। ସେଥିପାଇଁ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ ବୋଲି କହିଲି। ଏବଂ ଯଦି ପାରା ଆସୁନାହାନ୍ତି ତ ଆପଣ ଅନ୍ୟ କିଛି ପକ୍ଷୀମାନଙ୍କୁ ମଧ୍ୟ ଦେଇପାରନ୍ତି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।